ଆଜି ଗଜପତି ଜିଲ୍ଲା ବାର୍ ଆସୋସିଏସନ୍ କରିଛି ବାଇକ୍ ରାଲି। ପାଞ୍ଚ ଗୋଟି ଦାବିକୁ ନେଇ ରାଜରାସ୍ତାରେ ଓକିଲ ସଂଘ ଆମକୁ ରହିବା ପାଇଁ ଅଫିସ ଚାମ୍ବର ପାଇଁ ଜାଗା ଘର ବହି ଆଉ ଆମର କ୍ଲାଇଣ୍ଟ ମାନଙ୍କ ପାଇଁ ମଧ୍ୟ ସେମାନେ ଆମ ସହିତ କନସଲ୍ଟ କଲାବେଳକୁ ବସିବା ପାଇଁ ସବୁ ଜିନିଷ ଦେବା ଦରକାର। ନେକ୍ସଟ ହେଲା ଆମର ଯେଉଁ ଓକିଲମାନେ ଅଛନ୍ତି ଓକିଲମାନଙ୍କ ପାଇଁ ବଜେଟ୍ରି ଏଲୋକେସନ୍ 50,000 କ୍ରୋର୍ କରିବା ପାଇଁ କୁହାହେଇଛି। ତା'ପରେ ଇନ୍ସୁରାନ୍ସ ଲାଭ ପାଇଁ କୁହାହେଇଛି। ପାଞ୍ଚ ବର୍ଷ ଯେତେ ଜଣ ଓକିଲ ହେଇଛନ୍ତି ସର୍ଭିସ୍ କରୁଛନ୍ତି ସେମାନଙ୍କୁ 10,000 ଲେଖେ ଷ୍ଟାଇପେଣ୍ଡ ଦେବାକୁ କୁହାହେଇଛି। ଏ ଅନୁସାରେ ଏ ଲାୟର୍ସମାନଙ୍କର ଯେଉଁମାନେ ଇନ୍ଟାଇମଲି ମରିଯାଉଛନ୍ତି ସେମାନଙ୍କ ପାଇଁ ବହୁତ ପଇସା ଦେବା ପାଇଁ ମଧ୍ୟ ଲେଖା ହେଇଛି। ତା ଆମର ଲିଗାଲ୍ ଏଡ୍ ଅଛି, ଲିଗାଲ୍ ଏଡ୍ ଆମ ଓକିଲ କିଛି ପାର୍ଟିସିପେସନ୍ ନାହିଁ, ସେଥିରେ ମଧ୍ୟ ଆମ ଓକିଲମାନେ ଆଗ ଯେମିତି ପ୍ରେସିଡେଣ୍ଟ ସେକ୍ରେଟେରୀ ଆମ ବଡ଼ି ସବୁ ରହୁଥିଲେ ସେ ବଡ଼ି ରହିକି ଲିଗାଲ୍ ଏଡ୍ କାମ ଚଲାଇବା ପାଇଁ ବୋଲି ଡିମାଣ୍ଡ କରାହେଇଛି। ତାପରେ ଏବେ ଯେଉଁ ରିଟାୟାରମେଣ୍ଟ ଅଫିସର ଯାକ ଅଛନ୍ତି ତାକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ସେ ଆପଏଣ୍ଟମେଣ୍ଟରେ ମଧ୍ୟ ଆମକୁ ଓକିଲମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବାକୁ ଦେବା ପାଇଁ କୁହାଯାଇଛି। ନେକ୍ସଟ ହେଲା ଆମକୁ ଜାଗା ଓକିଲମାନଙ୍କ ପାଇଁ ଘର କରିବା ପାଇଁ ଚିପର ରେଟ୍ରେ ଜାଗା ଏକ୍ୱିଜିସନ୍ କରିକି ଆମକୁ ଜାଗା ହଁ ସାର୍। ଯଦି ଏଗୁଡ଼ାକ ଦାବି ଗୁଡ଼ା ଯଦି ପୂରଣ ନ ହେବେ ତ ସାର୍ କ'ଣ କରିବା? ବାର୍ କାଉନସିଲ୍ ଯାହା ବାର୍ କାଉନସିଲ୍ ଇଣ୍ଡିଆ ଯାହା କହିବ ସାର୍। କେତେ ଦିନ ହେଲା ଆପଣଙ୍କ ଆନ୍ଦୋଳନ ଚାଲିଛି? ସାରା ଭାରତରେ ଓକିଲ ସଂଘ ଆନ୍ଦୋଳନ କରୁଥିବା ବେଳେ ଆଜି ଗଜପତି ଜିଲ୍ଲା ଓକିଲ ସଂଘ କୋର୍ଟ ପରିସରରୁ ବାଇକ୍ ଯୋଗେ ବାହାର କରିଥିଲେ ରାଲି। ଏହି ଓକିଲ ସଂଘ ନଗର ପରିକ୍ରମା ପୂର୍ବକ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ସେଠାରେ ଏଡିଏମ୍ ଲକ୍ଷ୍ମୀକାନ୍ତ ସେଟ୍ଟିଙ୍କୁ ପାଞ୍ଚ ଗୋଟି ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ଓକିଲମାନେ ଏହି ରାଲିରେ ଯୋଗ ଦେଇଥିଲେ। AK14 TV ରିପୋର୍ଟିଂ ପାଳାଖେମୁଣ୍ଡି।